ସୁବିଧା ଆଉ କଣ ମା ଅଛି ଆମର କହୁନା କହିନି। କେତେ ଦିନ ହେଲାଣି ମାଉସୀ ମାନେ ଆସିଲେଣି ଏଠିକୁ? ଷାଠିଏ ସତୁରୀ ଯଦି ହେଲାଣି ତାହେଲେ ଭତ୍ତା ବି ତ ପାଉଥିବ? ଭତ୍ତା ପାଉଛି, ପାଉଛ? ପାଉଛି, ଚାରି ମାସ ପାଞ୍ଚ ମାସ ଦଉନାହାନ୍ତି, ପାଞ୍ଚଶହ ଲେଖା କାଇଁ ଦଉନାହାନ୍ତି? ଦୁଇ ମାସ ତିନି ମାସରେ ଗଳେଇ ରଖୁଛନ୍ତି, ଦଉନାହାନ୍ତି ଆଉ। ଏଇଟା କଣ କରୁଛନ୍ତି? ବ୍ୟାଙ୍କକୁ ଯାଉନ? ବ୍ୟାଙ୍କକୁ ଗଲେ କଣ? ବ୍ୟାଙ୍କ ଗଲେ ସିଲା କଣ କହୁଛନ୍ତି? କହୁଛନ୍ତି ତମର ଯବା ଲୋକ ତାଙ୍କର ଖାଇ ଦଉଛନ୍ତି, ଏଇଆ କହୁଛନ୍ତି। କଣ କରିବି ଆଉ? ତମେ କେତେ ମାସ ହେଲା ପାଇନ? ଆହୁରି ମୋର ଦୁଇ ମାସ ତିନି ମାସରେ ବାକି ରଖିଛନ୍ତି। ତିନି ମାସ ଧର, ଦୁଇ ମାସ ତିନି ମାସ ବାକି ଅଛି କହୁଛ? ଦୁଇ ତିନି ମାସ କେମିତି ଚଳିଲ? କଣ କରିବୁ, ଯୋଉ ଚଳିବୁ ଆଉ କଣ କରିବୁ? କଷ୍ଟ ଚଳିବୁ, ଚାଉଳ ଫଳ ଖଣ୍ଡେ ମିଳୁଛି, ଖାଉଛନ୍ତି ଆଉ କଣ କରିବା। ଭତ୍ତା ତ ତମେ ପାଉନ କହିଲ, ତିନି ଚାରି ମାସ ହେଲା, କେମିତି କଣ ଚଳୁଛ? ଆଉ ସବୁ ସୁବିଧା ଅଛି କି ନାହିଁ? ଘର ମିଳିଛି କି ନାହିଁ? ଆବାସ ଯୋଜନାରେ ସରକାରଙ୍କର କଣ କଣ ଯୋଜନା ଅଛି ତମେ ଜାଣିଛ ନା ନାହିଁ? ସୁବିଧା ଆଉ କଣ ମା ଅଛି ଆମର କହୁନା କହିନି, ଦେଖୁଛ ତ ଏଇଭଳିଆ ସୁବିଧା। କଣ କର ତମ ଘରେ କିଏ କିଏ ଅଛନ୍ତି? ଘରେ ଜଣେ ଅଛି, ଝିଅ ଅଛି, ନାତି ନାତି ଅଛନ୍ତି। ସ୍ୱାମୀ ଯିବାର କେତେ ବର୍ଷ ହେଲାଣି? ଗଲିନି, ଏଇଠି ଦଶ ବାର ବର୍ଷ କି ବେଶୀ ହେଲାଣି। କଣ ହେଇଥିଲା? ଡାଇରିଆରେ। ଡାଇରିଆରେ ତମେ କୋଉଠି ମାନେ ଏଇଠି ଏଇ ଏଇଠି ଏଇ ଜାଗାରେ ହିଁ ନା ଅଲଗା କୋଉ ଜାଗାରେ? ଘରେ। ଘରେ କେତେ ଦିନ ଡାଇରିଆରେ ପଡ଼ିଲେ? ରାତିରେ ଡାଇରିଆ ହେଲା, ସକାଳୁ ମଲେ ଆଉ। ହସ୍ପିଟାଲ ନେଇପାରିଲନି? ମୋର କିଏ ଅଛି ନା? ଶ୍ୱଶୁର ତେର ଦିନ ସ୍ୱାମୀ ମଲିଗଲା, ଆଉ ମୋର ଆଉ କିଏ ଅଛି? ଶାଶୁ ଟିକେ ବୋଉଟିଏ, ଶାଶୁ କିଏ ଦେବ, ମୁଁ ବି ଦେବା, ଝିଅଟିଏ ଥିଲା ସେ ପାଖରେ ରଖିଛି। ଏ ଦୁଇ ବୟସ୍କ ବୃଦ୍ଧାଙ୍କର କାହାଣୀ ଶୁଣିଲେ, ଜଣଙ୍କର ଭତ୍ତା ହେଇନି, ଆଉ ଜଣଙ୍କ ନାଁ, ଯାହାଙ୍କ ନାଁ ବିପିନ, ଏ ମାଉସୀ ଜଣଙ୍କର ନାଁ ହେଉଛି ବିପିନ, ୟାଙ୍କର ସ୍ୱାମୀଙ୍କ ସ୍ୱାମୀ ଡାଇରିଆରେ ଚାଲିଗଲେ। ଆଉ ସ୍ୱାମୀ ଚାଲିଗଲେ କେବେ? ଯେତେବେଳେ ଶ୍ୱଶୁରଙ୍କର ତେର ଦିନ ହେଇଥିଲା। ଶ୍ୱଶୁର ମରିଯିବାର ତେର ଦିନ ଭିତରେ ତାଙ୍କର ସ୍ୱାମୀଙ୍କୁ ଡାଇରିଆ ହେଇଥିଲା, ଆଉ ସେହି ସମୟରେ ଚାଲିଯାଇଥିଲେ। ସେତେବେଳେ ଯେହେତୁ କି ଅଞ୍ଚଳ ବନ୍ୟାରେ ସବୁବେଳେ ରହିକି ଥାଏ, ବର୍ଷା ସମୟ ହେଲେ ପାଣି ମାଡ଼ି ଆସେ, ସେହି ସମୟରେ ମନ୍ତ୍ରୀଙ୍କର ନାଁ ମଧ୍ୟ କହିଲେ, ଆପଣମାନେ ଶୁଣିଲେ। ପ୍ରମିଳା ମଲ୍ଲିକ ଆସିଥିଲେ, ତାଙ୍କ କଥା ଶୁଣିଥିଲେ, ତାଙ୍କ କଥା ବୁଝିଥିଲେ, କିନ୍ତୁ କଥା ବୁଝିକି କେବଳ ଚାଲି ଯାଇଥିଲେ, କଥାକୁ ଆଜି ପର୍ଯ୍ୟନ୍ତ କାମରେ ଲଗେଇ ପାରିଲେ ନାହିଁ। ଇଏ ହେଉଛି ୱାର୍ଡ ଭିତରର ସମସ୍ୟା। ଆମେ ଦୀର୍ଘ ସମୟ ଧରିକି ଗାଁ ଗାଁର ସମସ୍ୟା ଦେଖାଉଥିଲୁ, ଗାଁ ଗାଁରେ କାହା କେଉଁ ଗାଁକୁ ରାସ୍ତା ନାହିଁ, କେଉଁ ଗାଁକୁ ଘାଟ ନାହିଁ, କେଉଁ ଗାଁକୁ ଚାଲିକି ଯିବା ପାଇଁ ଯଦି କହିବା ମାଇଲ ମାଇଲ ବାଟ ଚାଲୁଛନ୍ତି, ଏମିତିଆ ଅନେକ ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଆପଣ ଯଦି ସହରର ୱାର୍ଡ ମାନଙ୍କ ଭିତରକୁ ବି ଆସିବେ, ଆଜି ବି ୱାର୍ଡରେ ଲୋକେ ଭଲ ଘର ଖଣ୍ଡିଏ ପାଇନାହାନ୍ତି। ୱାର୍ଡ ଭିତର ସବୁବେଳେ କାଦୁଅ ପଚପଚ ଭିତରେ ରହୁଛି, ଆଉ ରୋଗ ଦୁଃଖରେ ପଡ଼ିଲେ ଏମାନଙ୍କ କଥା ବି କେହି ଶୁଣିବା ପାଇଁ ନାହାନ୍ତି। ଦୃଷ୍ଟିହୀନ ଉଦାସପଣରେ ସେତା ପଡ଼ି ଆସୁଥିବା ଏ ଗାଁଟି ହେଉଛି ଯାଜପୁର ଜିଲ୍ଲାର। ଗାଁକୁ ଦେଖିଲେ ଲାଗେ ଯେମିତି ଇଏ କେଉଁ ବିବଶ ରାଜାଙ୍କର ଅକାଳ୍ପନିକ ଇଲାକାଟିଏ। ଉପରେ ନିଥର ଆକାଶକୁ ଛାଡ଼ିଦେଲେ ଏ ଗାଁର ଉପପାଦ୍ୟରେ ଆଉ କିଛି ନଥିଲା ଭଳି ଲାଗେ। ଏ ଗାଁ ମାଟିର ମଣିଷମାନଙ୍କର ବଞ୍ଚିବା ନାମକ ବେଉସାରେ କେବଳ ଅପ୍ରସନ୍ନ ଅନୁରାଗ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।